ମାନେ ମୋ ନାଁ ସାଗର, ମୁଁ ରୁହେ ତାମିଲନାଡ଼ୁରେ। ମୁଁ ଭିଡ଼ିଓ ବନେଇ ଦେଉଛି କିନ୍ତୁ ଭିଡ଼ିଓର ଭଏସ୍ ଓଭର୍ କେମିତି କେଉଁ ଜାଗାରେ କ'ଣ ଲାଗିବ ମୁଁ ଠିକ୍ସେ କରିପାରୁନାହିଁ। କାହିଁକିନା ମୁଁ ଫାଷ୍ଟ ପୁରା ଏମିତି ଲଙ୍ଗ୍ ଭିଡ଼ିଓ ବନାଉଥିଲି, ସେଥିପାଇଁ ଡାଇରେକ୍ଟ କହିକି ଅଭ୍ୟାସ, ସେଥିପାଇଁ କରିପାରୁନି। ଆଜି ଚାଲନ୍ତୁ ମୁଁ କ'ଣ କରୁଛି କହୁଛି। ଆଜି ଚାଲନ୍ତୁ ଏବେ ଦେଖନ୍ତୁ ମୁଁ ହୋଟେଲରେ ଖାଉଛି, କାହିଁକିନା ଦୋକାନରେ ହେଉଛୁ ଯେଉଁ ଭାଇଙ୍କ ସହିତ ତାମିଲନାଡ଼ୁରେ ଯେଉଁ ଭାଇଙ୍କ ସହିତ ରହୁଛି ତାଙ୍କ ଫ୍ୟାମିଲି ସେ ଯାଇଛନ୍ତି ତାଙ୍କ ଘରକୁ, ସେଥିପାଇଁ ମୋତେ ସେ କହିଲେ ହୋଟେଲରେ ଯାଇକି ଖାଇବା ପାଇଁ। ମୁଁ ସେଥିପାଇଁ ଦ୍ୱିପହରେ ହୋଟେଲରେ ଖାଇଦେଲି। ତାପରେ ଆମ ଦୋକାନ ଆଗପଟେ ଷ୍ଟିକର୍ ଲଗାଯାଉଥିଲା, ସେଥିପାଇଁ ଏ ଭାଇମାନେ ଭଲିବଲ୍ କପ୍ ଆଣିକି ଷ୍ଟିକର୍ ଲଗେଇକି ଗଲେ। ରାତି ହେଇଗଲା, ରାତି ହେଲା ବେଳେ ମୁଁ ଦୋକାନ ବନ୍ଦ କରିଦେଇକି ଚିକେନ୍ ଖୋଜିଲି, ପାଇଲିନି। ଯେଉଁଠୁ ଚିଲି ଚିକେନ୍ ପାର୍ସଲ୍ ନେଇ ଆସିଲି। ତାପରେ ସେ ଭାଇ ଏକା ରୁମ୍ର ମାଉ ରଖିକି ପଳେଇ ଯାଇଥିଲେ, ଦୋସା ମାଉ। ମୋତେ କହିଲେ ବନେଇକି ଖାଇଦେବା ପାଇଁ। ମୁଁ ସେଥିପାଇଁ ଭାବିଲି ଦୋସା ଆଉ ଚିଲି ଚିକେନ୍ ଖାଇଦେଇକି ରାତିରେ ଶୋଇପଡ଼ିବି। ସେଥିପାଇଁ ମୁଁ ଦୋସା ରେଡ଼ି କରିବାକୁ ଲାଗିଲି। ଦେଖିଲାକୁ ମୁଁ ତାକୁ ଆଳୁ କରିପାରିଲିନି, ସେଥିପାଇଁ ଖରାପ ହେଇଗଲା। ପୁଣି ଗାଧୋଇବାକୁ ପଳେଇଗଲି। ଗାଧୋଇକି ଆସିକି ଭାତ ରାନ୍ଧିଦେଲି, ସେଇ ଯେଉଁ ଚିକେନ୍ ଆଣିଥିଲି ତାକୁ କାଟିକି ଚିକେନ୍ ରାଇସ୍ ବନେଇଦେଲି। ବନେଇକି ତାକୁ ଖାଇଦେଲି। ଖାଇଦେଇକି ହେଉଛୁ ଖେଳ ଦେଖୁଥାଏ, ଖାଉଥାଏ। ତାପରେ ଖେଳ ବି କାଲି ତ ଜାଣିଥିବ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ପୁରା ଟପ୍ର ଖେଳ ଚାଲିଥିଲା, ସେଥିପାଇଁ ଖାଇକି